ଜୟ ଜଗନ୍ନାଥ। ମୁଁ ହେଉଛି ମାନସ କୁମାର ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଟାଙ୍ଗି ପଞ୍ଚାୟତର। ମୁଁ ଆଜି ଗୋଟେ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଯାଉଛି। ସେଥିପାଇଁ ମୋର ସବୁ ଭାଇଙ୍କ ଅନୁରୋଧ, ପ୍ରଥମରୁ ଶେଷ ଯାଏଁ ଟିକେ ଦେଖନ୍ତୁ ଏବଂ ଶୁଣନ୍ତୁ। ବର୍ତ୍ତମାନ ସରକାର ଯେଉଁ ନୂଆ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି ଯେ ଗୋଟେ ଅଟୋ ଡ୍ରାଇଭରଠୁ ଆରମ୍ଭ କରି ଗୋଟେ 16 ଚକିଆ ଡ୍ରାଇଭର ପର୍ଯ୍ୟନ୍ତ, ଯେକୌଣସି ଡ୍ରାଇଭର ହେଉ, ଯଦି ରୋଡ଼ ଆକ୍ସିଡେଣ୍ଟ କରେ ତାହେଲେ 10 ବର୍ଷ ଜେଲ୍ ଦଣ୍ଡ। ତାହେଲେ କୁହନ୍ତୁ ଆପଣମାନେ ଯେ ଗୋଟେ ଡ୍ରାଇଭର ଲାଇସେନ୍ସ କରେ କ'ଣ ପାଇଁ? ଗୋଟେ ସାଧାରଣ ମଣିଷ ଯଦି ଗୋଟେ ମଣିଷକୁ ଜାଣି ଶୁଣିକି ମାରେ, ତାକୁ ଜେଲ୍ ଦଣ୍ଡ। ଗୋଟେ ଡ୍ରାଇଭର ଲାଇସେନ୍ସ କରେ କ'ଣ ପାଇଁ? କୌଣସି ଡ୍ରାଇଭର ଜାଣିକି ଗୋଟେ ବେଙ୍ଗ ଛୁଆଟେ ବି ମଡ଼ାଏନି କି ଜାଣିକି ଆକ୍ସିଡେଣ୍ଟ କରେନି, ଅଜାଣତରେ ହେଇଯାଏ। ତାହେଲେ ଡ୍ରାଇଭର ଲାଇସେନ୍ସ କ'ଣ ପାଇଁ କରୁଛନ୍ତି? ସରକାର କୋଟି କୋଟି ଟଙ୍କା କ'ଣ ପାଇଁ ଡ୍ରାଇଭରମାନଙ୍କଠୁ ନେଉଛନ୍ତି? ଡ୍ରାଇଭର ଲାଇସେନ୍ସ କରିଛି ମରିବ ନହେଲେ ମାରିବା ପାଇଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ସରକାର ଏଇ ଆଇନଟା ପ୍ରଣୟନ କରିବେ, କୌଣସି ଡ୍ରାଇଭର ଚାହିଁବ କି ତା ପୁଅ ଗୋଟେ ଡ୍ରାଇଭର ହେଉ ବୋଲି? ଦେଶର ଭବିଷ୍ୟତ କ'ଣ ହେବ? ଯେଉଁ ଭଳିଆ ଗାଡ଼ି ସଂଖ୍ୟା ବଢ଼ି ଚାଲିଛି, ଯଦି ଡ୍ରାଇଭର କମି କମି ଯିବେ, ତାହେଲେ ଦେଶର ଭବିଷ୍ୟତ ଅର୍ଥନୀତି ହେବ କ'ଣ? ସେଥିପାଇଁ ମୋର ସବୁ ସଂଗଠନର ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଏକାଠି ହୁଅନ୍ତୁ। ସବୁ ରାଜ୍ୟର ମଧ୍ୟ ସଂଗଠନ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଏକାଠି ହୁଅନ୍ତୁ, ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରନ୍ତୁ ଏବଂ ଏ ଆଇନ ପ୍ରଣୟନ ହେବାକୁ ଦିଅନ୍ତୁ ନାହିଁ। ରଖୁଛି, ଜୟ ଜଗନ୍ନାଥ। ଏକତା ହିଁ ବଳ।